ଜଣକୁ ମୋହରା ସଜାଉଛନ୍ତି କେମିତି କେସ୍ଟାକୁ ଗୋଟେ ଏଠି କ୍ଲୋଜ୍ କରିବା ପାଇଁ, କିନ୍ତୁ ପ୍ରକୃତରେ ସିଏ ମାରି ନାହିଁ, ମାରିଛନ୍ତି ବାବୁଲି ନାୟକ ଏବଂ ତା'ର ପୁତ୍ରମାନେ, ଏମାନେ ସବୁ ମିଶିକି ସେମାନେ ମାରିଛନ୍ତି ଆଉ ତା'ର ଅଙ୍ଗ ତସ୍କରୀ କରିଛନ୍ତି, ତାକୁ କାଟିଛନ୍ତି ଟିକି ଟିକି କରିକି କାଟିକି ତାକୁ ତା'ର ଅଧା ଅଂଶ ସେଇଠି ପକାଇଛନ୍ତି, ଆଉ ଅଧା ଅଂଶ ସିଏ ଅଲଗା କେଉଁଠି ରଖିଛନ୍ତି। ତାଙ୍କୁ ଧରିଲେ ସେମାନେ ପ୍ରକୃତରେ କେଉଁଠି ସେ ସବୁ ବଡି ପାର୍ଟସ୍ ଗୁଡ଼ା ରଖିଛନ୍ତି ସେମାନେ କହିବେ, କି କା ଦେହରେ ଲାଗିଛି ସେମାନଙ୍କଠୁ ହିଁ ବାହାରିବ। ଅରୁଣ ଗୋଥ୍ରା ସାର୍ ଯେଉଁ କହୁଛନ୍ତି, ଇଏ ସବୁ ଗୋଟେ ମିଥ୍ୟା ପ୍ରହଳିକା ସୃଷ୍ଟି କରୁଛନ୍ତି, ଗୋଟେ ନାଟକବାଜି କରୁଛନ୍ତି, ଏଥିରେ ଆମର ଏକମତ ନୁହଁ ଯେ ପ୍ରକୃତରେ ନ୍ୟାୟ ଏମେ ଦିଏ ଦେଇପାରିବେନି। ସେଥିପାଇଁ ଆମେ CBI ତଦନ୍ତ ଚାହୁଁଛୁ, CBI ନିରପେକ୍ଷ CBI ତଦନ୍ତ କରିକି ନ୍ୟାୟ ଦିଆଯାଉ ଏବଂ ଦୋଷୀକି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ସେଇ ପୋଖରୀରୁ ତ ଅଳ୍ପ ଦୂରରେ ଆପଣଙ୍କ ଘର, ସେ ଚିତ୍ର ମଧ୍ୟ ଲୋକମାନେ ଦେଖୁଛନ୍ତି, ସେଠି ମଧ୍ୟ ଆମେ ବି ଯାଇକି ଦେଖିଛୁ, ସେଇଠି ଅଳ୍ପ ଦୂରରେ ଘର। ତେବେ ସେଇଠି ଆଜ୍ଞା ଯେତେବେଳେ ସେଇଠି ଶବ ପଡ଼ିଥିଲା ବୋଲି, ପରିର ଶବ ପଡ଼ିଥିଲା ବୋଲି କୁହାଯାଉଛି, ସେଠି ପକାଯାଇ ସର ସେଠି ନେଇକି ପକାଇଥିଲା ବୋଲି SIT ଯାହା କହୁଛନ୍ତି, ତ ଆଗରୁ ତ ଯେତେବେଳେ ପରି ତ 14 ତାରିଖ ହଜିଲା, 23 ତାରିଖ ଶବ ମିଳିଲା, ତ ସେଇ 14 ରୁ 23 ତାରିଖ ଭିତରେ ଆପଣ ସେ ଅଞ୍ଚଳ କେବେ ଦେଖିନାହାନ୍ତି, କିଛି ପାଇନାହାନ୍ତି? ଦେଖିଛୁ, ଆଗରୁ ଦେଖିଛୁ, ଡଗ୍ ସ୍କ୍ୱାଡ଼ ବି ଆସିଥିଲା, ଡଗ୍ ବୁଲିଛି ସେ ପର୍ଯ୍ୟନ୍ତ, ତା ପାଖକୁ ଯାଇଛି, ସେ ସେଠି ନଥିଲା, ତା ପୂର୍ବରୁ ବି ସେ ଜାଗା ଖୋଜା ହେଇଛି ସେଠି ନଥିଲା, କିନ୍ତୁ ଯେଉଁଦିନ ସେ କାହ୍ନୁ ନାୟକ କାହ୍ନୁ ବେହେରାକୁ ପୋଲିସ ଆଣିଥିଲେ, ସେଇ ତା ପରଦିନ ସେମାନେ ନେଇକି ପକାଇଛନ୍ତି ବର୍ଷା ଦିନ ରାତିରେ, କୁକୁର ବି ସେଦିନ ରାତିରେ ଭୁକୁଥିଲେ, ଆଉ ସେଇ ସରୋଜ ମା ବି ସେ ଶୁଣିଛି କୁକୁର ଭୁକିବାର, ସେଇଦିନ ରାତିରେ ଏମାନେ ନେଇକି ପକାଇଛନ୍ତି ଆଉ ତା'ର ଅଙ୍ଗ ତସ୍କରୀ କରିଛନ୍ତି, ଝିଅକୁ କାଟିଛନ୍ତି ଟିକି ଟିକି କରିକି, ଆଉ ସେ ଏଇମାନେ ହିଁ କରିଛନ୍ତି, ବାବୁଲି ନାୟକର ଲୋକ ହିଁ କରିଛନ୍ତି, କିନ୍ତୁ ତାକୁ ଗୋଟେ ଫସାଉଛନ୍ତି, ତା'ର ଯେହେତୁ ବାପା ନାହିଁ, ନିରୀହ ଲୋକ, ଏ ନିରୀହ ଦେଖିକି ସେମାନେ ଫସାଉଛନ୍ତି। ୟା ପୂର୍ବରୁ ଭୋଇସାହି ଗୋଟେ ଅଛି ଆମର ଖଦାଳ ବସ୍ତି, ସେ ଖଦାଳ ବସ୍ତିକି ବି ଯାଇଥିଲେ ସେ ଅରୁଣ ଗୋଥ୍ରା ଟିମ୍, ଯେ ତାଙ୍କୁ ନାଁରେ ଫସିବା ପାଇଁ, ସିଏ କିନ୍ତୁ ଏକଜୁଟ ଅଛନ୍ତି, ଯାହାଫଳରେ ତାଙ୍କ ସାହିରେ ସେ ପଶିପାରିଲେନି, ଏବଂ ଇଏ ଗୋଟେ ଦଳିତ ପରିବାର ଯାହାକି ଗୋଟେ ଘର ରହିଛି ସେଠି, ଆଉ ସେଠି ପରିବାର ସେଇ ତା ବାପା ନାହିଁ, ନିରୀହ ପରିବାରଟା, ତାକୁ ସେମାନେ ଗୋଟେ ମୋହରା କରିକି ଫସାଉଛନ୍ତି। ଯେତେବେଳେ ଯେଉଁ ଯାହା ଯଦି SIT ଯେଉଁ କଥା କହୁଛି, ସରୋଜ ସେଠି ନେଇକି ସମ୍ପତ୍ତିକୁ ପକାଇଥିଲେ, ତାପରେ ସିଏ ଯାଇକି ତାଙ୍କ ଘରେ ଥିଲେ ବା ସେଇ ସମ୍ପୂର୍ଣ୍ଣ ଘଟଣା, ତେବେ ଆଜ୍ଞା ଯେଉଁ କିଛି ଆପଣଙ୍କୁ ଆଖପାଖ ଯେତିକି ଘର ଅଛି, ସେ ଯେଉଁଠି ଶବ ପଡ଼ିଥିଲା, ସେ ଆଖପାଖ ଘର ଲୋକ ଆପଣଙ୍କୁ କିଛି ସୂଚନା ମଝିରେ ଦେଇଛନ୍ତି କି ଏଠି କିଛି ପଡ଼ିଛି? ହଁ, ସୂଚନା ଦେଇଥିଲେ ଯେ ଏଠି କିଛି ପଡ଼ିନି କି ଏଠି ସ୍ମେଲ୍ କିଛି ନାହିଁ, ଏସବୁ ସେଇ ପାଖରେ କରୁଥିଲେ, ଫସଲ କରିଥିଲେ ସେଇ ଗୌଡ଼ର ଲୋକ, ସିଏ କହିଲେ ନାହିଁ ଏଠି କିଛି ସେମିତି ପଡ଼ିନି, ଆମେ ଏଠି ଖୋଡ଼ା ଖସା କରିଛୁ, ଆଉ ଏସବୁ ଗୋଟେ ମିଥ୍ୟା ପ୍ରହଳିକା ଗୋଟେ ସୃଷ୍ଟି କରୁଛନ୍ତି। ବାବୁଲି ନାୟକର ତା'ର ଲୋକମାନେ ୟାକୁ ମର୍ଡ଼ର କରିଛନ୍ତି, ତାଙ୍କୁ ଧରିଲେ CBI ଆସିଲେ ସିଏ ସବୁ କିଛି ପର୍ଦ୍ଦାଫାସ ହେବ, ଟୋଟାଲ୍ ଟଙ୍କା ର୍ୟାକେଟ୍ଟା ଧରା ହେବ, ଯେଉଁ ପିଲା ଚୋରି ର୍ୟାକେଟ୍ କିଡ଼ନୀ ଚୋରି କରୁଛନ୍ତି, ଆଖି କିଡ଼ନୀ ଏସବୁ, ସେ ର୍ୟାକେଟ୍ଟା ଧରା ହେବ। ଯେଉଁ ଅରୁଣ ବୋଥ୍ରା ଯାହା କହିଲେ ଯେ ଯେଉଁ ପରି ତା ପୂର୍ବଦିନ ମଧ୍ୟ ଯାଇଥିଲା, ଆଉ ସେଦିନ ମଧ୍ୟ ଯେଉଁଦିନ ସେ ହଜିଲା ସେଦିନ ମଧ୍ୟ ସେଠିକି ଜାମୁକୋଳି ଖାଇବା ପାଇଁ ଯାଇଥିଲା ବୋଲି ସରୋଜ ତାଙ୍କୁ କହିଛି, ତେବେ ସେଦିନ ପରି ପ୍ରକୃତରେ କ'ଣ କରୁଥିଲା, କେଉଁ ଟାଇମ୍ରେ ସେ ଯେଉଁ ହଜିଲା, ଏବଂ ସେଇ ହଜିଲା ଯେଉଁ ଟାଇମ୍ରେ ଆପଣ ସେଠି ସିଏ କ'ଣ କରୁଥିଲା? ସିଏ କାମେନା ପିଣ୍ଡାରେ ଖେଳୁଥିଲା, କାମେନା ପିଣ୍ଡାରେ JC ପାଖରୁ ଯାଇକି ଖେଳିଛନ୍ତି, ତା ସାଥିରେ 2ଟା ପିଲା ଥିଲେ, ଆଉ ସେମାନେ ଖେଳକୁଦ କରୁଥିଲେ ସେଠି, ଆଉ କାମେନା ପିଣ୍ଡାରେ ବସିଥିଲା ଝିଅ, କାମେନା ପିଣ୍ଡାରେ ବସିଥିଲା, ସେଇଠୁ ତାକୁ ଉଠାଇ ନେଇଛନ୍ତି, କାମେନା ପିଣ୍ଡାରୁ ହିଁ ପିଲାକୁ ଉଠାଇକି ନେଇଛନ୍ତି, ଆଉ ସିଏ ନେଇଛି କାହ୍ନୁ ବେହେରା, ସିଏ ବାବୁଲି ଘରକୁ ନେଇଛି, ବାବୁଲି ସବୁ ତାକୁ ମର୍ଡ଼ର କରିଛି।